ହ୍ୟାଲୋ ଏଭ୍ରିୱାନ୍, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ ୱିଥ୍ ରଶ୍ମିତାକୁ। ଆଜିର ଦିନଟି ମୋର କିପରି କଟୁଛି, ଚାଲନ୍ତୁ ଦେଖିବା। ଆଜି ସକାଳୁ ସବୁ କାମ ସାରି ଗାଧେଇକି ପଳେଇ ଆସିଥିଲି ଏଠି ୱାସିଂ ମେସିନ୍ରେ କପଡ଼ା ସଫା କରିବାକୁ, କାହିଁକିନା ଏବେ ଯେଉଁ ସିଜନ୍ ଚାଲିଛି, କେତେବେଳେ ଖରା ତ କେତେବେଳେ ବର୍ଷା। ସେଥିପାଇଁ ଜଲ୍ଦି ସଫା କରିକି ନ ଶୁଖେଇଲେ ବି ଲୁଗାପଟା ଶୁଖୁନି। ଆଉ ମହାଳୟା ଲାଗି ବି ଏବେ ବି ବହୁତ କାମ। ଜଲ୍ଦି ସଫା ନ କଲେ ବି ଲେଟ୍କୁ ଯଦି କପଡ଼ା ସବୁ ପଡ଼ି ରହୁଛି, ଆଉ ଇଚ୍ଛା ହେଉନି କରିବାକୁ, କାମ ବ୍ୟସ୍ତରେ ବି କରି ହେଉନି। ସେଥିପାଇଁ ମୁଁ ଭାବିଲି କି ଆଜି ଆଗ ସଫା କରିଦେବି, ସଫା କରିକି ନେଇକି ତାକୁ ଶୁଖେଇ ଦେଇକି ଆସିଲା ପରେ ଯାଇକି ଆଉ ଯେଉଁ କାମ କରିବି। ସବୁ ଶୁଖେଇ ଦେଇକି ପଳେଇ ଆସିଲି। ଏପଟେ ଆସିଲା ବେଳକୁ ବାବା ସବୁ ପରିବା ଧରିକି ପଳେଇ ଆସିଥିଲେ। ଦେଖିଲି ପୋଟଳ ଗୁଡ଼ା ପୁରା ଫ୍ରେଶ୍ ଫ୍ରେଶ୍ ହେଇଛି। ସେଥିପାଇଁ ଭାବିଲି କି ଆଜି ଟିକେ ପୋଟଳ କୁର୍ମା କରିଦେବା। ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହ ଟିକେ ସେୟାର କରିଦେବି ମୁଁ କେମିତି ତ ପୋଟଳ କୁର୍ମା ବନାଏ, ଆପଣମାନେ ଦେଖନ୍ତୁ। ଏବେ ନୁହେଁ, ମୁଁ ପରିବା ତକ ଆଗ କାଟି ସାରେ, ତାପରେ ଦେଖାଇବି। ଏପଟେ ମୁଁ ପୋଟଳ ଆଉ ଆଳୁକୁ କାଟି ଦେଇଛି। ଚାଲନ୍ତୁ ଏବେ ରେସିପି ଦେଖିବା। ଫାଷ୍ଟ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। ତାପରେ କଡ଼େଇ ତାତିଗଲା ପରେ ସେଥିରେ ଅଳ୍ପ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଏବେ ଆମେ ପୋଟଳକୁ ଢାଳିଦେବା। ହଳଦୀ ଗୁଣ୍ଡ ପକାଇଲେ ପୋଟଳଟା ଟିକେ କଲରିଂ ଲାଗେ, ନହେଲେ ଆଉ କିଛି ରିଜିନ୍ ନାହିଁ। ପୋଟଳ ସବୁ ପକାଇ ସାରିଲା ପରେ ତାପରେ ଟିକେ ଆମେ ତାକୁ ଘାଣ୍ଟି ଦେବା, ଯାହାଫଳରେ କି ହଳଦୀ ଆଉ ତେଲ ପୋଟଳରେ ଭଲ ଭାବରେ ମିଶିଯିବ। ପୋଟଳ ଟିକେ ସଫ୍ଟ ହେଇଯାଇଥିଲା, ତାପରେ ମୁଁ ସେଥିରେ ଆଳୁ ପକାଇ ଦେଇଥିଲି। ଏବେ କିନ୍ତୁ ଆମେ ଲୁଣ ପକାଇବାନି, କାହିଁକିନା ପାଣି ବାହାରିବ ନହେଲେ ବହୁତ, ଆଉ ପୋଟଳଟା ବି ସିଝା ସିଝା ଲାଗିବ। ଏପଟେ ମୁଁ ମସଲାରେ କ'ଣ କ'ଣ ନେଇଛି ଦେଖନ୍ତୁ। ଶୁଖିଲା ଲଙ୍କା, ଚାରୁମଗଜ, କାଜୁ, ପୋସ୍ତ, ଜିରା, ଡାଲଚିନି ଆଉ ଖଣ୍ଡେ ଅଦା। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏପଟେ ମୋର ମସଲା ହେବା ଭିତରେ ପୋଟଳ ଆଳୁ ଭାଜି ହେଇଯାଇଛି। ଆପଣମାନେ ଯଦି ଆଉ ଟିକେ ଅଧିକ ଭାଜିବାକୁ ଚାହିଁବେ, ଏଠି ଭାଜିପାରିବେ। ଏଠି ମୁଁ ସେଇ ସେମ୍ କଡ଼େଇରେ ଯେଉଁ ମସଲାକୁ ବାଟିକି ରଖିଥିଲି, ତାକୁ ଢାଳି ଦେଇଥିଲି। ତାପରେ ମୁଁ ଏଠି ଟମାଟୋ ପକାଇ ଦେଇଥିଲି। ତାପରେ ଏବେ ମୁଁ ସବୁ ପ୍ରକାର ଗୁଣ୍ଡ ମସଲା ନେଇଯାଇଥିଲି, ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା। ଆପଣଙ୍କ ପାଖରେ ଯଦି କାଶ୍ମୀର ରେଡ଼୍ ଚିଲି ଥିବ, ତାହେଲେ ଆପଣମାନେ ନେଇପାରିବେ। ଯେହେତୁ ମୁଁ ଏଠି ଶୁଖିଲା ଲଙ୍କା ଦୁଇଟା ବାଟିଥିଲି, ସେଥିପାଇଁ ଆଉ ଲଙ୍କା ଗୁଣ୍ଡ ପକାଇନି। ଏବେ ଆମେ ମସଲାକୁ ଭଲ ଭାବରେ କଷିବା। ପ୍ରାୟ ଲୋକ କୁହନ୍ତି କି ପୋସ୍ତକୁ ଅଧିକ ସମୟ କଷିଲେ ସେଇଟା ପିତା ଲାଗିଥାଏ, କିନ୍ତୁ ମୁଁ ତ ପ୍ରାୟ ଟାଇମ୍ ପୋସ୍ତର ଯେତେବେଳେ ଯାହା କରେ ତ ଅଧିକ ସମୟ କଷାଏ, ମୋତେ କାହିଁ କିଛି ସେମିତି ପିତା ଲାଗେନି। କିନ୍ତୁ ମସଲାଟା ପୋଡ଼ିଗଲେ କି ଟିକେ ଲାଗିଗଲେ ପିତା ଲାଗିପାରେ। ସେଥିପାଇଁ ମୁଁ ଏଠି ଅଳ୍ପ ପାଣି ଦେଇ ଦେଇଥିଲି, ତାପରେ କଷିଥିଲି ଭଲ ଭାବରେ। ଏବେ ଦେଖନ୍ତୁ, ମୋର ଚାରିପଟୁ ତେଲ ବାହାରିଲାଣି। ମସଲାକୁ ଆଉ ଟିକେ ସମୟ କଷି ଦେଇକି ତାପରେ ଆମେ ପୋଟଳ ଆଉ ଆଳୁକୁ ଏଥିରେ ଢାଳିଦେବା। ପୋଟଳ ଆଉ ଆଳୁକୁ ଢାଳିଦେବା, ଢାଳିକି ଟିକେ ଭଲ ଭାବରେ କଷିବା। ଆଉ ଗୋଟେ କଥା, ଏଠି ଟିକେ ଲୁଣ ପକାଇବାକୁ ଜମାରୁ ଭୁଲିବେନି, ନହେଲେ ନାହିଁ ତରକାରୀର ଟେଷ୍ଟ ପୁରା ବିଗିଡ଼ିଯିବ। ମୋର ପୋଟଳ ଆଉ ଆଳୁ ଭଲ ଭାବରେ କଷି ଯାଇଥିଲା। ତାପରେ ମୁଁ ଏଠି ପାଣି ଦେଇ ଦେଇଥିଲି। ଏବେ ମୋ ତରକାରୀ ହେଇଗଲା ରେଡ଼ି। ଆଜି ଆମର ଇଭିନିଂ ଟାଇମ୍ରେ କେତେ ଜୋରସେ ବର୍ଷା ହେଉଛି ଦେଖନ୍ତୁ। ପୁରା ପବନ, ବର୍ଷା ପୁରା ଜୋରସେ ହେଉଛି। ବର୍ଷାରେ ତ ମୋ ଭଏସ୍ ଆପଣମାନଙ୍କୁ ଶୁଭାଯାଉନଥିବ। ଆଜିର ଭିଡ଼ିଓରେ ଏତିକି। ଯଦି ଆପଣମାନଙ୍କୁ ମୋର ଏହି ଛୋଟ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ମୋ ଭିଡ଼ିଓରେ କିଛି ତ୍ରୁଟି ରହିଯାଇଥାଏ, ତେବେ କମେଣ୍ଟ କରିକି ନିଶ୍ଚୟ କହିବେ। ରହିଲି, ବାଏ।